ଆସିକି ଏମିତି ଆମକୁ ଏଇ ଟାଇପ୍ର ଆଗ୍ରେସନ୍ ଯାଇ ଦେଖେଇବା, ହାତ ଦେଖେଇବା, ଆକ୍ଟିଂ କରିବା। ଆକ୍ଟିଂ ନୁହଁ ଭାଇ, ଏଇ ଟିମ୍ ହଁ ମାନୁଛି ଯଦି ଆଉ କେଉଁ ନ୍ୟୁଜିଲାଣ୍ଡ ଟିମ୍ କି ଆଉ କେଉଁ ଟିମ୍ କହିଥାନ୍ତା ମେ ବି 1% ସେଇଟା ଆକ୍ସେପ୍ଟେବଲ୍ ହେଇଥାନ୍ତା। ଇଂଲଣ୍ଡ ଟିମ୍ର ପ୍ଲେୟାର କହୁଛନ୍ତି ତ ଏଇଟା ହିପୋକ୍ରେଟ୍ ଭାଇ ହେବ। ଆଜି ମୋ ହିସାବରେ ଆଜି ହେଉଛି 4th ଡେ। ଆଜି ଇଣ୍ଡିଆକୁ ପୁରା ଚଢ଼ିକି ଖେଳିବାର ଅଛି, ପୁରା କମ୍ପ୍ଲିଟଲି 10ଟା ୱିକେଟ୍ ଯେତେ ଶୀଘ୍ର ନିଅ, ବୁମରାକୁ ସପୋର୍ଟ କର। ଆକାଶଦୀପ ଯେଉଁ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଇଥିଲେ ସେକେଣ୍ଡ ମ୍ୟାଚ୍ରେ, ସେଇ ଜିନିଷ ଏବେ ସେକେଣ୍ଡ ଇନିଂସରେ ଦେଖାଅ। ୟାଙ୍କୁ 228ରେ ଅଲ୍ ଆଉଟ୍ କର, ତାପରେ ତୁମେ ଚେସ୍ କରିଦେବ ଆରାମସେ, କିଛି ନାହିଁ। 4th ଇନିଂସ ହେଲେ ବି ଲସ୍ରେ ଚେସ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସନ୍ ରହିଲା ତ, ଓଭରହେଟ୍ କଣ୍ଡିସନ୍ ଯଦି ନ ରହିଲା ତାହେଲେ ଆରାମସେ ହେଇଯିବ। ତ ମୋ ହିସାବରେ ପୁରା ଭାଇ ଯେଉଁ ଜିନିଷ 2021ରେ ବିରାଟ କୋହଲି କରିଥିଲେ ଇଣ୍ଡିଆ ଟିମ୍କୁ ଲର୍ଡ଼ସରେ 60 ଓଭର ଭିତରେ ଆମେ ତାଙ୍କୁ ଅଲ୍ ଆଉଟ୍ କରିବା, ପୁରା ଇଣ୍ଟେନ୍ସିଟି ପୁରା ପୁରା ଦମଦାର ଥିଲା। ସେ ଯେଉଁ ଆଙ୍ଗର, ସେ ଯେଉଁ ହଙ୍ଗରନେସ୍ ସେଇଟା ଦେଖାଯାଉଥିଲା। ଆଜି ସେମ୍ ଜିନିଷ ଦେଖିବାର ଅଛି। ଇଂଲଣ୍ଡକୁ ଶୀଘ୍ର ଅଲ୍ ଆଉଟ୍ କର, 5-6ଟା ୱିକେଟ୍ ପଳେଇବ, ଇଂଲଣ୍ଡ କେଉଁ କୂଳରେ ରହିବନି, ତାପରେ ତୁମେ ଆରାମସେ ଚେସ୍ କରିବ ରହିକି 1.5 ଦିନରେ। ତ ସେମ୍ ଟାକ୍ଟିକ୍ସକୁ ଆସ। ଏବେ ଏଇ ଯେଉଁ ମିଡ଼ିଆ ଆଉ ଯେଉଁ ତାଙ୍କର କମେଣ୍ଟେଟରଙ୍କର ଯେଉଁ ହିପୋକ୍ରେସି ଅଛି ନା, ତାକୁ ବ୍ରଷ୍ଟ କର। ରାଇଟ୍, ଦେଖିବା କ'ଣ ହେଉଛି। ବାକି ବହୁତ ଇଣ୍ଟରେଷ୍ଟିଂ ମୋଡ଼ରେ ଅଛି ଟେଷ୍ଟ, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜିର ଡେରେ କ'ଣ ହେଉଛି। ତାପରେ କାଲିର ଡେ ତ ମେ ବି ସାଫ୍ ହେଇଯିବ କିଏ ଜିତିବ ଆଉ କିଏ ହାରିବ। ସେଥିପାଇଁ